ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଢେର ସାରା ସ୍ୱାଗତ। ଭିଡ଼ିଓ ବହୁତ ସମୟ ଧରି ଆସୁନଥିଲା, କାରଣ ମୁଁ ବି ମୋ ସ୍କାନର କାମରେ ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ ଭିଡ଼ିଓ ଆଣିବାକୁ ବହୁତ ଲେଟ୍ ହେଇଯାଉଛି। ତ ଆଜିର ଭିଡ଼ିଓର ଟପିକ୍ ହେଉଛି କି ଆମର ମାତୃଦେବୀ ଆଉ ପିତୃ ମହାଶୟ ସମାଜ ଆଉ ପରିବାରରେ ଯେଉଁ ବୋହୂ ପିଲା ନାଁର ମିଛ ନିନ୍ଦା ଆଉ ଅପପ୍ରଚାର କରିଛନ୍ତି, କ'ଣ କରିଛନ୍ତି ଯେ ବୋହୂ ପିଲା କିଛି କାମ କରୁନି, ଖାଲି ଖାଇକି ଶୋଉଛି। ତ ଆପଣମାନଙ୍କ ମନରେ ଏସବୁ ସନ୍ଦେହଟା ନିହାତି ଭାବରେ ଉପୁଜିଥିବ, ନିହାତି ଭାବରେ ଏ ସନ୍ଦେହଟି ଉଠିଥିବ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ମନରୁ ଏ ସନ୍ଦେହଟି ଦୂର ହେଇଯିବ। ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ କିଏ ସତ ଆଉ କିଏ ମିଛ। କାରଣ ଆମର ମାତୃଦେବୀ ଆଉ ପିତୃ ମହାଶୟ ସମାଜରେ ଆଉ ପରିବାରରେ ଗୋଟେ ପ୍ରକାର କଥା କହିବେ, କିନ୍ତୁ ଘରେ ଆଉ ଗୋଟେ ପ୍ରକାର କାଣ୍ଡ କାରନାମାଟି କରିବେ। ଯେମିତିକି ହାତୀ ଗୋଟେ ଦାନ୍ତ ଦେଖାଏ, କିନ୍ତୁ ଆଉ ଗୋଟେ ଦାନ୍ତରେ ଖାଏ। ତ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ବୋହୂ ପିଲା ଝାଟି ମାଟି କାଠ ଜାଳିକି, ଆମର ଯେଉଁ ଫୁଲୁରି ପୋକଶୁଙ୍ଗା କାଠ ଗୁଡ଼ାକ ଅଛି, ସେଗୁଡ଼ା ଜାଳିକି ଭାତ ରାନ୍ଧୁଛନ୍ତି। ଭାତ ରନ୍ଧା ତ ସରିଗଲା। ତାପରେ ବୋହୂ ପିଲା ବର୍ତ୍ତମାନ ପେଜ ଗାଳୁଛନ୍ତି। କିନ୍ତୁ ମାତାଶ୍ରୀ ସେପଟେ ବଇଁଶୀ ମାମୁଙ୍କ ଘରେ ଭାତ ବସାଇବାଠୁ ଆରମ୍ଭ କରିକି ପେଜ ଗାଳିବା ପର୍ଯ୍ୟନ୍ତ କଥାବାର୍ତ୍ତା ଆଉ ଟାଇମ୍ ପାସ୍ କରୁଛନ୍ତି। ମାତୃଦେବୀ ଯଦି ଚାହିଁଥାନ୍ତେ, ବୋହୂ ପିଲା ଭାତ ରାନ୍ଧିବା ସମୟରେ ମାତୃଦେବୀ ଆମର ସଜନା ଶାଗକୁ ବାଛି ପାରିଥାନ୍ତେ। କିନ୍ତୁ ମାତୃଦେବୀ ଆମର ଯିବେ ବଇଁଶୀ ମାମୁଙ୍କ ଘରକୁ ଏଣୁ ତେଣୁ କଥାବାର୍ତ୍ତା ଏବଂ ଟାଇମ୍ ପାସ୍ କରିବା ପାଇଁ। ମିଶିକି କାମ କଲେ ରୋଷେଇଟା ଜଲ୍ଦି ହେଇଯିବ ନା। ଭାତ ରନ୍ଧା ଏବଂ ପେଜ ଗାଳିବା ପରେ ମାତୃଦେବୀ ଆମର ବଇଁଶୀ ମାମୁଙ୍କ ଘରୁ ପ୍ରତ୍ୟାବର୍ତ୍ତନ କଲେ, ମାନେ ଫେରିଲେ। ଆଉ ଆସିଲା ପରେ ଡାଇରେକ୍ଟ ବେଲାଏ ଭାତ ଧରି ବସି ପଡ଼ିଲେ ଆଉ ପିତାଶ୍ରୀଙ୍କୁ ଆଦେଶ ଦେଲେ କି ଯାଅ, ମୋ ପାଇଁ ବରା ଆଳୁଚପ ନେଇକି ଆସ ଏବଂ ଗୋଟେ କୁରକୁରି ନେଇକି ଆସ, ମୁଁ ଭାତ ଖାଇବି। କାରଣ ବଇଁଶୀ ମାମୁଙ୍କ ଘରେ କଥାବାର୍ତ୍ତା ହେଇକି, ଟାଇମ୍ ପାସ୍ କରିକି ହାଲିଆ ହେଇଥିବ ନା। ସେପଟ ଘରୁ ପାଟି କରୁଛି, କିନ୍ତୁ ଏପଟକୁ ଶୁଭୁଛି। ଏତେ ଜୋରେ ପାଟି କରି ବହୁତ ପରିଶ୍ରମ କରିଦେଇଛି। ସେଥିପାଇଁ ବର୍ତ୍ତମାନ ସେ ପଖାଳ କଂସାଟା ଧରିକି ଖାଇବା ଆରମ୍ଭ କରିସାରିଛି। କିନ୍ତୁ ବୋହୂ ପିଲା ରୋଷେଇ କାମ ସାରିବା ପରେ ମାତୃଦେବୀଙ୍କ ଆଗରେ ବସିକି ସଜନା ଶାଗ ବାଛିବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଲୁଚି ଲୁଚି ଭିଡ଼ିଓଟିକୁ ରେକର୍ଡ କରୁଛି, कैमरामैन, जल्दी फोकस करो। କାରଣ ମାତୃଦେବୀ ଯଦି ଜାଣିବେ, ତାହେଲେ ମୋତେ ସେ ଡଙ୍କି ପିଥିବା ତିଆରେ ବାଡ଼ିବାକୁ ଗୋଡ଼ାଇବ। ବୋହୂ ପିଲାଙ୍କର ଶାଗ ବଛା ସରୁନି, କିନ୍ତୁ ମାତୃଦେବୀଙ୍କର ଖାଇବା ସରିଗଲାଣି। କାରଣ ଗପି ଗପି ହାଲିଆ ଯାଇଥିବେ, ସେଥିପାଇଁ ବୋଧେ ଜଲ୍ଦି ଖାଇଦେଲେ। ଆଉ ଆଚ୍ଛା, ଖାଇବାଟା ବି ତ ଗୋଟେ ପରିଶ୍ରମ। ଖାଇବା ପରିଶ୍ରମ କଲା ପରେ ମାତୃଦେବୀ ଆମର ଶବାସନ କରୁଛନ୍ତି, ମାନେ ଶୋଇ ପଡ଼ିଛନ୍ତି। ଏଣୁ ତେଣୁ କଥାବାର୍ତ୍ତା ଏବଂ ନିନ୍ଦା କଲା ପରେ ହାଲିଆ ତ ଲାଗୁଥିବ ନିହାତି ଭାବରେ। ତାପରେ ବୋହୂ ପିଲା ପିଆଜ, ଲଙ୍କା, ସୋରିଷ ଫୁଟଣ କରି ତାକୁ ସିଝିବାକୁ ଛାଡ଼ିଦେଲେ। ତାପରେ ସଜନା ଶାଗଟି ଆହୁରି କେମିତି ପାଟି କଅଁଳିଆ ଲାଗିବା ପାଇଁ ତାକୁ ଆହୁରି ଚୁନୁ ଚୁନିଆ କରି ଯୋଗାଡ଼ିବାକୁ ଲାଗିଗଲେ। ତାପରେ ଶାଗଟିକୁ ସେ ପିଆଜ ଫୁଟଣରେ ପକେଇକି ଖରଡ଼ିବାକୁ ଲାଗି ପଡ଼ିଲେ। ତାପରେ ଶାଗ ଭଜାଟିକୁ ଚୁଲା ଉପରେ ଆଣିକି ରଖିଦିଆଗଲା। ପିତାଶ୍ରୀ ଗାଧେଇକି ଆସିଲେ ଖାଇବେ, କିନ୍ତୁ ମାତାଶ୍ରୀ ଆମର ଆଗୁଆ ଖାଇକି ଶୋଇ ପଡ଼ିଛନ୍ତି। କାରଣ ଏଣୁ ତେଣୁ ନିନ୍ଦା ଚର୍ଚ୍ଚା କରି କରି ହାଲିଆ ଯାଇଛନ୍ତି। ଆପଣମାନେ ତ ଏଇ ଭିଡ଼ିଓରେ ସବୁ ପ୍ରକାର ପ୍ରମାଣ ଦେଖିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନଙ୍କ ମନରୁ ଡାଉଟଟା କ୍ଲିୟର ହେଇଯାଇଥିବ, ସନ୍ଦେହଟି ଦୂର ହେଇଯାଇଥିବ। କିନ୍ତୁ ଆପଣମାନଙ୍କୁ ଆଉ ଏକ ନିରାଟ ସତ କଥାଟି କହି ରଖୁଛି କି ଆଜି ପର୍ଯ୍ୟନ୍ତ ହେଲାଣି, 2 ବର୍ଷ ହେଇଗଲାଣି, ଆମ ମାତୃଦେବୀ ବୋହୂ ପିଲା ସହିତ କେବେ ବି ମିଶିକି ରୋଷେଇ କରିନାହାନ୍ତି। କିନ୍ତୁ ଆମ ପଡ଼ୋଶୀରେ ରହୁଥିବା ବଇଁଶୀ ମାଇଙ୍କ ସହ ମିଶିକି ରୋଷେଇବାସ କରୁଛନ୍ତି, ଯାହାଦ୍ୱାରା କି ସେ ବଇଁଶୀ ମାମୁଁ ଆଉ ସେ ମାଇଁ ଭାବିବେ କି ଆମ ମାତୃଦେବୀ ଆଉ ପିତୃ ମହାଶୟ ଯାହା ବି ସବୁ କହୁଛନ୍ତି, ସବୁ ସତ କଥା। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ିଲା। ତ ଏତିକି କହିକି ଏଇ ଭିଡ଼ିଓକୁ ଏଇଠି ମୁଁ ବନ୍ଦ କରୁଛି। ରହୁଛି, ଜୟ ଜଗନ୍ନାଥ।